ଜୟ ସୀତାରାମ, ଜୟ ସୀତାରାମ ସାଙ୍ଗମାନେ। ଆଜି ଗୋଟେ ସୁନ୍ଦର କଥା ନେଇକି ଆସିଛି ଆପଣମାନଙ୍କ ପାଖକୁ ଯେ ଜୀବନରେ ଚାରିଜଣଙ୍କ କଥାକୁ କେବେ ଅବମାନନା କରିବା ନାହିଁ। ଏକ ରହୁଛନ୍ତି ଗୁରୁ, ପିତା, ମାତା ଆଉ ସ୍ୱାମୀ। ଏ ଚାରିଜଣଙ୍କ କଥାକୁ ଆଗ ପଛ ବିଚାର ନ କରି ତାଙ୍କ ଆଦେଶକୁ ପାଳନ କରିବା ନିହାତି ଆବଶ୍ୟକ। ଗୁରୁଦେବ, ଆପଣ ଶିକ୍ଷାଗୁରୁ ହୁଅନ୍ତୁ, ଦୀକ୍ଷାଗୁରୁ ହୁଅନ୍ତୁ, ଗୁରୁଙ୍କ ଆଦେଶକୁ ପାଳନ କରିବା ଶିଷ୍ୟର ପ୍ରଥମ କର୍ତ୍ତବ୍ୟ। ଏଠି ଭୁଲ ଠିକ୍ର ବିଚାର କରିବାର କୌଣସି ଆବଶ୍ୟକତା ନାହିଁ। ଗୁରୁ ଆଦେଶ ଦେଲା ମାନେ ତାଙ୍କ କାର୍ଯ୍ୟ କରିବା ଜରୁରୀ। ଆଉ ପିତା ମାତା ଏମାନେ ଯାହା ଆଦେଶ ଦେବେ ସନ୍ତାନମାନଙ୍କୁ, ଆମେ ସନ୍ତାନ ହିସାବରେ ପିତାମାତାଙ୍କ ଆଦେଶକୁ ପାଳନ କରିବା ଆମର ହେଉଛି କର୍ତ୍ତବ୍ୟ। କିଛି ଚିନ୍ତା କରିବାର ନାହିଁ। ବାପା ମା' ଭୁଲ କହୁଛନ୍ତି, ଠିକ୍ କହୁଛନ୍ତି, ତାର ଚିନ୍ତା କରିବାର, ଆମ ଭୁଲ ଠିକ୍ ବିଚାର କରିବା କିଛି ଆବଶ୍ୟକତା ନାହିଁ। ତାପରେ ଚତୁର୍ଥରେ ରହିଲେ ସ୍ୱାମୀ। ଗୋଟେ ନାରୀର ସ୍ୱାମୀ ହେଉଛି ସବୁକିଛି। ଇହକାଳ ପରକାଳର ଦେବତା ହେଉଛନ୍ତି ସ୍ୱାମୀ। ସ୍ୱାମୀ କହୁଛି ସ୍ତ୍ରୀକୁ, ବିନା ଦ୍ୱିଧାରେ ସ୍ୱାମୀକୁ ଆଦେଶ ପାଳନ କରିବା ଗୋଟେ ନାରୀର କର୍ତ୍ତବ୍ୟ। ଭୁଲ ଠିକ୍ ବିଚାର କରିବାର ଆବଶ୍ୟକତା ନାହିଁ। ଏହା ମୋର ବାଣୀ ନୁହେଁ, ଏହା ସନ୍ଥ ତୁଳସୀ ସ୍ୱାମୀଜୀଙ୍କର ବାଣୀ। କହିଛନ୍ତି, ଗୁରୁ ପିତୁ ମାତୁ ସ୍ୱାମୀ ହିତ ବାଣୀ, ଶୂନ୍ୟ ମନ ମୁଦିତ କରିବ ଭଲି ଯାଆନି। ଗୁରୁ, ପିତା, ମାତା ଆଉ ସ୍ୱାମୀଙ୍କ ଆଦେଶକୁ ପାଳନ କରିବ। ଉଚିତ କି ଅନୁଚିତ କିଏ ବିଚାର, ଧର୍ମ ଯାଇ ଶିର ପାତକ ବାହାରୁ। ଉଚିତ ଅନୁଚିତ ଠିକ୍ ଭୁଲ ବିଚାର କରିବାର କିଛି ଆବଶ୍ୟକତା ନାହିଁ। ଆଦେଶ ଦେଉଛନ୍ତି ମାନେ ଆମେ ସାଙ୍ଗେ ସାଙ୍ଗେ ପାଳନ କରିବା ଉଚିତ। ଏହା କଲେ ଆପଣମାନଙ୍କର ମଙ୍ଗଳ ହେବ। ରହୁଛି, ଜୟ ଶ୍ରୀରାମ।